ନମସ୍କାର ବନ୍ଧୁଗଣ, ବିକେ ଓଡ଼ିଆ ଟେକ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଗୋଟେ ରୋଗ ବିଷୟରେ ଆପଣମାନଙ୍କୁ ଆଲୋଚନା କରିବି, ଯେଉଁ ରୋଗଟିର ନାଁ ହେଉଛି ହୃଦଘାତ। ଏହାକୁ ଇଂରାଜୀରେ ସାଧାରଣତଃ ଆମେ ହାର୍ଟ ଆଟାକ୍ ବୋଲି କହିଥାଉ। ଯେପରିକି ଆମେ କହିବାକୁ ଗଲେ, ଆମେ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରିବା ଏବଂ କୌଣସି କିଛି ନା କିଛି ୱାର୍କଆଉଟ୍ କରିବା, ଯେପରିକି ଶାରୀରିକ ପରିଶ୍ରମ କରିବା, ଯୋଗ ପ୍ରାଣାୟାମ କରିବା, ଏସବୁ ବହୁତ କିଛି ଆପଣଙ୍କ ଶରୀରକୁ ଉପକାର ପ୍ରଦାନ କରିପାରିବ, ଯାହାଫଳରେ କି ଆପଣ ହୃଦଘାତ ସମସ୍ୟାରୁ ମଧ୍ୟ ରକ୍ଷା ପାଇପାରିବେ। ସେ ଯାହା ବି ହେଉ, କିନ୍ତୁ ମୁଁ ଆପଣଙ୍କୁ ଆଜି 10ଟି ଟିପ୍ସ ବିଷୟରେ କହିବି, ଯେଉଁ 10ଟି ଟିପ୍ସ ଆପଣ ପାଳନ କରିବା ଦ୍ୱାରା ହୃଦଘାତରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ଭିଡ଼ିଓଟିକୁ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଆଜିକାଲି ଦେଖିବେ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ହୃଦରୋଗରେ ପୀଡ଼ିତ ହେଉଛନ୍ତି। ଏହି ହୃଦରୋଗରେ ପୀଡ଼ିତ ହେବା ଦ୍ୱାରା ସେମାନଙ୍କର ଜୀବନ କୌଣସି ନା କୌଣସି ମୁହୂର୍ତ୍ତରେ ଚାଲିଯାଉଛି। ସେଥିପାଇଁ ବହୁତ ଦୁଃଖଦାୟକ ଏସବୁ ଘଟଣା, ଯାହାଫଳରେ କି ଆମେ ନିଜକୁ ସଚେତନ ରହିବା, ନିଜକୁ ଆମେ କେମିତି ରକ୍ଷା କରିପାରିବା, ନିଜ ଜୀବନକୁ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ଉପାୟ ଅବଲମ୍ବନକୁ ଆମେ ଫଲୋ କରିବା ଆମ ଶରୀରକୁ, ଯାହାଫଳରେ କି ଆମ ଜୀବନକୁ ଆମେ ରକ୍ଷା କରିପାରିବା। ବନ୍ଧୁଗଣ, ମୁଖ୍ୟତଃ ମୁଁ ଆଜି ହୃଦଘାତ ହେବାର ଆଶଙ୍କା ଏବଂ ହୃଦଘାତ ତଥା ହୃଦଘାତ କାହିଁକି ହୁଏ, ହୃଦଘାତ ହେଲେ କ'ଣ କ'ଣ ଲକ୍ଷଣ ଏବଂ ହୃଦଘାତରୁ କେମିତି ଆପଣ ରକ୍ଷା ପାଇପାରିବେ, ସେ ବିଷୟରେ ମୁଁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିବି। ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ବନ୍ଧୁଗଣ, ହୃଦଘାତ ଯେପରିକି ଦେଖିବେ, ବହୁତ ଲୋକ ଅଛନ୍ତି, ମୋଟା ଲୋକଙ୍କୁ ମଧ୍ୟ ହୃଦଘାତ ହୋଇଥାଏ, ପତଳା ଲୋକଙ୍କୁ ମଧ୍ୟ ହୃଦଘାତ ହୋଇଥାଏ। ଆମ ଶରୀରରେ ଯଦି କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ବଢ଼ିଯାଉଛି, ତାହେଲେ ଆମକୁ ହୃଦଘାତ ହେବାର ସମ୍ଭାବନା ବହୁତ ଅଧିକା ହୋଇଥାଏ। ଏହା ଛଡ଼ା ଅଧିକ ଚିନ୍ତାଗ୍ରସ୍ତ ରହିବା, ମାନସିକ ଚାପରେ ରହିବା, ରାତି ଅନିଦ୍ରା ହେବା, ଏପରିକି ଶାରୀରିକ ପରିଶ୍ରମ ମଧ୍ୟ ନ କରିବା, ଏହା ଛଡ଼ା ଅତ୍ୟନ୍ତ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ଧୂମ୍ରପାନ କରିବା ଏବଂ ନିଶା ସେବନ କରିବା, ଏଭଳି ବିଭିନ୍ନ ପ୍ରକାର କାରଣ ରହିଛି, ଯେଉଁଥିରେ କି ଆପଣମାନେ ହୃଦଘାତରେ ପୀଡ଼ିତ ହେବା ପାଇଁ। ଆଜିକାଲି ଅଧିକାଂଶ ଲୋକଙ୍କୁ ଆପଣମାନେ ଦେଖିଥିବେ, ଯେଉଁମାନେ କି ଅଧିକ ଶାରୀରିକ ପରିଶ୍ରମ କରୁଛନ୍ତି, ଯେପରିକି ବ୍ୟାୟାମ କରିବା, ଜିମ୍ ଯିବା କି କୌଣସି ଶାରୀରିକ ପରିଶ୍ରମ ଭିତ୍ତିକ କାର୍ଯ୍ୟ କରିବା। ଏସବୁ କରିବା ଦ୍ୱାରା ଆପଣଙ୍କର ଶରୀରରୁ ଦେଖିବେ ଅତ୍ୟଧିକ ମାତ୍ରାରେ ଝାଳ ନିର୍ଗତ ହୋଇଥାଏ। ଜାଣି ରଖନ୍ତୁ ଯେ ଝାଳ ଯଦି ନିର୍ଗତ ହେଉଛି, ଆପଣ ଯଦି ଆବଶ୍ୟକ ଅନୁଯାୟୀ ପାଣି ପିଉନାହାନ୍ତି, ତାହେଲେ ଆପଣ ଜଳୀୟ ଅଂଶ ଅଭାବ ହେବା ଦ୍ୱାରା ଆପଣଙ୍କ ମଧ୍ୟ ଥକାପଣ ଅନୁଭବ କରିବେ, ଯାହାଫଳରେ କି ଆପଣଙ୍କର ହୃଦୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ହୃଦୟ ରକ୍ତଚାପ ମଧ୍ୟ ବଢ଼ିଯାଇପାରେ। ଏଭଳି ବିଭିନ୍ନ ପ୍ରକାର କାରଣରୁ ଆପଣମାନେ ମଧ୍ୟ ହୃଦଘାତରେ ଶିକାର ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ବିଶେଷଜ୍ଞମାନେ ପ୍ରତି 6 ମାସର ଥରେ ଆପଣଙ୍କ ଶରୀରକୁ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଆପଣମାନେ ପ୍ରତି 6 ମାସର ଥରେ ଯଦି ଆପଣଙ୍କ ଶରୀରକୁ ପରୀକ୍ଷା କରାଉଛନ୍ତି, ଯେପରିକି ରକ୍ତ ପରୀକ୍ଷା କରିବା, ନିଜର ମାନେ ହୃଦୟ ଉପରେ କ'ଣ ପ୍ରଭାବ ରହିଛି ଇସିଜି ପରୀକ୍ଷା କରିବା, ଯେପରିକି ସିଟି ସ୍କାନ୍ କରିବା, ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ କରିଥାନ୍ତି, ଯାହାଫଳରେ କି ଆପଣମାନେ ଜାଣିପାରନ୍ତି ଯେ ଶରୀରରେ ଆପଣମାନଙ୍କର ସମସ୍ୟା କ'ଣ ଉପୁଜୁଛି ଏବଂ ଆଗକୁ କ'ଣ ହୋଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ଅନୁରୋଧ କରିବି ଯେ ଆପଣମାନେ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କ କଥାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ ଏବଂ ଶରୀରରେ ଯଦି କୌଣସି ହୃଦଘାତ ଜନିତ ଆଶଙ୍କା ମଧ୍ୟ ଆପଣ ଅନୁଭବ କରୁଛନ୍ତି, ଯାହାଫଳରେ କି ଆପଣମାନେ ହୃଦଘାତ ଜନିତ ସମସ୍ୟା ଏବଂ ତା'ର ନିରାକରଣ ବିଷୟରେ ଉପାୟ ମଧ୍ୟ ଅବଲମ୍ବନ କରିପାରିବେ। ସେ ଯାହା ବି ହେଉ, ଇଏ ତ ଥିଲା ହୃଦଘାତର ଲକ୍ଷଣ ଏବଂ କାରଣ। ହୃଦଘାତ ନ ହେବା ପାଇଁ ମଧ୍ୟ ଆପଣମାନଙ୍କୁ ଆଜି ମୁଁ 10ଟି ଟିପ୍ସ କହିବି, ଯେଉଁ ଟିପ୍ସ କି ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଦେଇ ପାଳନ କରୁଛନ୍ତି କିମ୍ବା ଯଦି ମନରେ ରହିବ ନାହିଁ, ତାହେଲେ ଆପଣ ନୋଟ୍ କରି ରଖନ୍ତୁ ଏଇ 10ଟି ଟିପ୍ସ ବିଷୟରେ। ଏଇ 10ଟି ଟିପ୍ସ ପାଳନ କରିବା ଦ୍ୱାରା ଆପଣଙ୍କର ହୃଦଘାତ ହେବାର ସମ୍ଭାବନା ମଧ୍ୟ ବହୁତ କମିଯାଇଥାଏ। ପ୍ରଥମ ଟିପ୍ସଟି କ'ଣ ନା, ହୃଦୟକୁ ସୁସ୍ଥ ରଖିବା ଏବଂ ହୃଦଘାତର ଆଶଙ୍କା କମାଇବା ପାଇଁ ଆପଣମାନେ ପ୍ରତିଦିନ 2ରୁ 3 4 ପାଖୁଡ଼ା ରସୁଣ ଖାଲି ପେଟରେ ଖାଇପାରିବେ କିମ୍ବା ଖାଦ୍ୟ ସହିତ ମଧ୍ୟ ଖାଇପାରିବେ। ଏହା ସହିତ ମଧ୍ୟ ଅଳସୀ ମଞ୍ଜି, ଯେଉଁଟାକି ବଜାରରେ ଉପଲବ୍ଧ, ଯେପରିକି ବନସ୍ପତି ଭଣ୍ଡାରରେ ମଧ୍ୟ ଆପଣଙ୍କୁ ଅଳସୀ ମଞ୍ଜି ମିଳିଯିବ। ଅଳସୀ ମଞ୍ଜି ମଧ୍ୟ 1ରୁ 2ଟା ଆପଣମାନେ ଖାଦ୍ୟ ସହିତ ଖାଆନ୍ତୁ କିମ୍ବା ତରକାରୀରେ ମଧ୍ୟ ମସଲା ସହିତ ମିଶାଇ ମଧ୍ୟ ଆପଣ ଖାଇପାରିବେ। ଦ୍ୱିତୀୟ ଟିପ୍ସଟି କ'ଣ ନା, 30 ବର୍ଷ ବୟସ ପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯୁବକ ଯୁବତୀମାନେ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି। ତେଣୁ ସେଥିପାଇଁ ଆପଣମାନେ କ'ଣ କରିବେ, ଲିପିଡ଼ ପ୍ରୋଫାଇଲ୍ ଏବଂ HSCRP ଏଇ 2ଟା ଟେଷ୍ଟ ପ୍ରତି 5 ବର୍ଷରେ ଥରେ କରିବା ନିହାତି ଆବଶ୍ୟକ। ତୃତୀୟ ଟିପ୍ସଟି ହେଉଛି ଆପଣଙ୍କ ଦ୍ୱିସାପ୍ତାହିକ ଭୋଜନ, ଯେପରିକି ଦିନରେ ଏବଂ ରାତିରେ ଆପଣମାନେ ଯାହା ବି ଖାଦ୍ୟ ଖାଉଛନ୍ତି ସନ୍ତୁଳିତ ଖାଦ୍ୟ ନିହାତି ଭାବରେ ସେବନ କରନ୍ତୁ। ଦିନରେ ମଧ୍ୟ ଆପଣ ପେଟ ପୂରା ଖାଆନ୍ତୁ, ରାତିରେ ଆବଶ୍ୟକ ଅନୁଯାୟୀ ହାଲକା ପରିମାଣରେ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏହା ଛଡ଼ା ଆପଣମାନେ ଡାଳିମ୍ବ, ବାଦାମ, ଅଖରୋଟ, କମଳା, ଜାମୁକୋଳି, ସବୁଜ ପନିପରିବା ଯେପରିକି ଶାଗ, ବିଭିନ୍ନ ପ୍ରକାର ଶାଗ ମଧ୍ୟ ଆପଣ ଖାଇପାରିବେ। ତାହେଲେ ଆପଣମାନେ ମାଛ, ମାଂସ, ଅଣ୍ଡା ଏସବୁ ମଧ୍ୟ ଖାଦ୍ୟରେ ଯଦି ପ୍ରତିଦିନ ଆପଣ ଖାଇପାରୁଛନ୍ତି କିମ୍ବା ଯଦି ପ୍ରତିଦିନ ଖାଇବାର ସମ୍ଭବ ହେଉନାହିଁ, ତାହେଲେ ସପ୍ତାହରେ 2ଥର କି 3ଥର ଆପଣମାନେ ଖାଇପାରିବେ। ଆପଣମାନେ ଯଦି ଘରେ କୌଣସି ତରକାରୀ ବନାଉଛନ୍ତି, ମନେ ରଖନ୍ତୁ ତରକାରୀ ମସଲା ସହିତ ଆପଣ ଅଦା, ଗୁଜୁରାତି, ତେଜପତ୍ର, ଧନିଆ କିମ୍ବା ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ଜିନିଷ ମଧ୍ୟ ଆପଣମାନେ ତରକାରୀ ସହିତ ଆପଣମାନେ ଖାଇପାରିବେ। ପଞ୍ଚମ ଟିପ୍ସଟି ବନ୍ଧୁଗଣ ମନେ ରଖନ୍ତୁ, ଅର୍ଜୁନ ଔଷଧରୁ ଗୋଟେ ହର୍ବାଲ୍ ଚାହା ଗୋଟେ ଅଛି, ଯେଉଁଟାକି ଆପଣ ବଜାରରେ ମଧ୍ୟ ଉପଲବ୍ଧ ଅଛି କିମ୍ବା ଆପଣ ଅନଲାଇନ୍ରେ ମଗାଇ ପାରିବେ। ସେଇ ଅର୍ଜୁନ ଔଷଧରୁ ଗୋଟେ ଚା ହେଉଛି, ସେଇ ଚାକୁ ମଧ୍ୟ ଆପଣମାନେ ପିଇବା ଦ୍ୱାରା ଆପଣଙ୍କର ହୃଦଘାତ ଜନିତ ସମସ୍ୟାକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଏଠାରେ ଷଷ୍ଠ ଟିପ୍ସଟି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଯେଉଁ ଷଷ୍ଠ ଟିପ୍ସଟି ହେଉଛି, ଆପଣମାନେ ଯଦି କୌଣସି ଶାରୀରିକ ପରିଶ୍ରମ କରୁନାହାନ୍ତି, ନିଶ୍ଚିତ ଭାବରେ ଶାରୀରିକ ପରିଶ୍ରମ କରନ୍ତୁ, ଯେପରିକି ଯୋଗ ପ୍ରାଣାୟାମ କରିବା କିମ୍ବା କୌଣସି କାର୍ଯ୍ୟ କରିବା, ଶାରୀରିକ ପରିଶ୍ରମ ଭିତ୍ତିକ କାର୍ଯ୍ୟ କରିବା, କିମ୍ବା ଯେଉଁ କୋଲେଷ୍ଟ୍ରଲ୍ ମାତ୍ରା ଆପଣଙ୍କ ହୃଦୟ ରୋଗକୁ ଏହା ବିପଦମୁଖୀ କରିଥାଏ। ସେଇ ହୃଦୟ ରୋଗ ବିପଦମୁଖୀରୁ ଆପଣ ବଞ୍ଚିତ ହେବାକୁ ହେଲେ ଏଇ ଟିପ୍ସଟିକୁ ଆପଣ ଫଲୋ କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା କମ୍ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ରହିଥାଏ, ଯାହାଫଳରେ କି ହୃଦଘାତ ହେବାର ମଧ୍ୟ ସମ୍ଭାବନା ବହୁତ କମ୍ ହୋଇଯାଏ। ସପ୍ତମ ଟିପ୍ସଟି ହେଉଛି, ଆପଣ ଯଦି କୌଣସି ଚିନ୍ତାଗ୍ରସ୍ତ ରହୁଛନ୍ତି, ଆପଣ ଯେପରିକି କୌଣସି ମାନେ ଚାପରେ ରହୁଛନ୍ତି କିମ୍ବା ଆପଣମାନେ ରାତି ଅନିଦ୍ରା ହେଉଛନ୍ତି, ଏସବୁ କାର୍ଯ୍ୟଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ସେଥିପାଇଁ ଆପଣ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ରାଗକୁ ନିୟନ୍ତ୍ରଣ କରନ୍ତୁ, କୌଣସି କଥାକୁ ବାରମ୍ବାର ମୁଣ୍ଡରେ ପୁରାଇ ଚିନ୍ତାଗ୍ରସ୍ତ ହୋଇ ଏଥିରେ ଉଦାସୀନ ହେବା ଏସବୁ ଅଭ୍ୟାସରୁ ମଧ୍ୟ ଆପଣ ନିଜକୁ ନିୟନ୍ତ୍ରଣ କରନ୍ତୁ। ଅଷ୍ଟମ ଟିପ୍ସଟି କହିବି, ମନେ ରଖନ୍ତୁ ଯଦି ଆପଣମାନେ ଜଙ୍କ ଫୁଡ଼୍ ଖାଉଛନ୍ତି, ଯେପରିକି ବଜାରରେ ମିଳୁଥିବା କୌଣସି ଆମିଷ ହେଉ କି ନିରାମିଷ ହେଉ, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ତେଲ ଭାଜି, ବରା, ଏପରି ଜଙ୍କ ଫୁଡ଼୍ ଠାରୁ ଆପଣମାନେ ଦୂରେଇ ରହିବା ନିହାତି ଆବଶ୍ୟକ, ଯାହାଫଳରେ କି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରାକୁ ମଧ୍ୟ ଏହା ବୃଦ୍ଧି ହେବାକୁ ଦେବ ନାହିଁ। ନବମ ଟିପ୍ସଟି ହେଉଛି, ଯଦି ଆପଣମାନେ ରାତିରେ ଖାଇସାରିଲା ପରେ କୌଣସି କଫି କିମ୍ବା ଚା ପିଉଛନ୍ତି, ଏ ଅଭ୍ୟାସ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ, ଯାହାଫଳରେ କି ଆପଣ ଅନିଦ୍ରା ହେବାର ମଧ୍ୟ ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ। ଆସ୍ତେ ଆସ୍ତେ ମଧ୍ୟ ଆପଣଙ୍କ ରକ୍ତଚାପ ବଢ଼ିବ, କୋଲେଷ୍ଟ୍ରଲ୍ ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଦଶମ ଟିପ୍ସଟି ହେଉଛି କ'ଣ ନା, ଆପଣଙ୍କର ଯଦି ଶରୀର ମୋଟାପଣ ରହୁଛି, ଯେପରିକି ମେଦବହୁଳତା ରହୁଛି, ଏସବୁ ଜିନିଷ ଆପଣଙ୍କର ମୁଖ୍ୟତଃ ମାନେ ଶାରୀରିକ ପରିଶ୍ରମ ନ କରିବା, କିମ୍ବା ବଂଶଗତ ପରମ୍ପରା, କିମ୍ବା ଆପଣମାନେ ଯଦି ସେଭଳି ଖାଦ୍ୟ ଖାଉଛନ୍ତି, ହେଭି ୱେଟ୍ ଖାଦ୍ୟ, ଅତ୍ୟଧିକ ପ୍ରୋଟିନ୍ ନେଉଛନ୍ତି, ଏସବୁ କରିବା ଦ୍ୱାରା ଆପଣଙ୍କ ମେଦର ସମସ୍ୟା ମଧ୍ୟ ଉପୁଜିଥାଏ। ତେଣୁ ଏସବୁ ଜିନିଷକୁ ମଧ୍ୟ ଅବରୋଧ କରିବା ନିହାତି ଆବଶ୍ୟକ। ଯାହାଫଳରେ କି ମୁଁ ଯେଉଁ 10ଟି ଟିପ୍ସ ଆପଣମାନଙ୍କୁ କହିଲି, ଏଇ 10ଟି ଟିପ୍ସ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ଜୀବନରେ ବହୁତ କାମରେ ଆସିବ। ହଁ, ଏଠାରେ ଗୋଟିଏ କଥା କହିବି, ଆପଣମାନେ ଏ 10ଟି ଟିପ୍ସ ଫଲୋ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣମାନେ ଏ 10ଟି ଟିପ୍ସକୁ ଫଲୋ କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଏ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।